कर ହେଲା ହେଲା अरे सेट ହେଲା चलो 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 ऊपर ना चलिए ଚାଲୁଛି ତ ନାଇଁ ଆଉ ଟିଟଲାଗଡ଼ କ୍ୟାମେରାରେ ମିରର ତ ମୁହଁ ଆସିବ ନା କ'ଣ ମୁଁ ସଫା କରିଦିଏ ଟିକେ ମୁଁ ପଳେଇବି ସମସ୍ତେ ଆଉ ହେଲା ଆଉ କ'ଣ ତୁ ଜାମ୍ମୁ କାଶ୍ମୀର ବସି ଯାଇଥିଲା କେଉଁଠି ମୋ ସାର ହଇ ସାଙ୍ଗେ ସାଙ୍ଗେ ଫଟୋ ହଇ ହ୍ୟାଲୋ ବାବୁ ଗ୍ଲାସ୍ ଦେଖ ପୁରା ଇଏ ହେଇଗଲା ସାଙ୍ଗେ ସାଙ୍ଗେ ଆଉ ଦେଖାଯାଉ ଦେଖିକି ଫୋପାଡ଼ିବୁ